Honourable Member Sri Vishnu Charan Shetty. Bachaspati Mahoday, Mannyavar Mantri Koile, Quality Re Kunus Compromise Nahi Mugra Udaharan Devi, Dhamnagar Nirbachan Mandal, Dhamnagar Phalapur Rasta. Ete Bidhayak Heilaku Anthiye Ontelake Gadha Hoitila. Mu Koila Pare Bibhagro Kortupakhyanku Saman Koila Am Pakhar Paisa Nahi. ତେଲେ ବିଧାୟକ ପାଣ୍ଠି ମିଳିଲା ମୁଁ ତାଙ୍କୁ ସଜେଷ୍ଟ କଲି ଆପଣ ମୋତେ ଏଲାଓ କରନ୍ତୁ ଆମେ ପିଲାଙ୍କୁ ଦେଇକି ଆମେ ସେ ଖାଲକୁ ମରାମତି କରିଦେଉ କେବଳ ମୋଟରେବୁଲ୍ ସିଚୁଏସନ୍କୁ ଆସୁ କହିଲେ 1,00,000 ଟଙ୍କା ହେଲେ ବି ଆମେ ଟେଣ୍ଡର କରିବୁ ଏବଂ ଟେଣ୍ଡର କଲେ କ'ଣ ହେବ ଅରବିନ୍ଦ ଡାଲି ମାନ୍ୟବର ସଦସ୍ୟ ଏଠି କହୁଥିଲେ ଯେତେ ଏଠି ଗୋଲାପୀ ଚିତ୍ର ଦେଲେ ବି ମୋତେ ଲାଗୁଛି ଇଏ ଗୋଟେ ଏମିତି ବିଭାଗ ମୁଁ ବାରମ୍ବାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଖରେ ଶେଷରେ ପହଞ୍ଚି ତାଙ୍କୁ ଅନୁରୋଧ କଲାପରେ ସେ 1,00,000,000 ଟଙ୍କା 1,10,00,000 ଟଙ୍କା ମଞ୍ଜୁର କଲେ ଏବଂ ରାସ୍ତା କାମ ଟେଣ୍ଡର ହିସାବରେ ହେଲା ଆପଣ ବିଶ୍ୱାସ କରିବେନି 5 ଦିନ ପରେ ମୁଁ ସେ ରାସ୍ତା ଦେଖିକି ଯିବା ବେଳକୁ ଲୋକ ଗୋଇଠା ମାରିକି ସେ ପିଚକୁ କାଢ଼ିଲେ କାରଣ ସେ ପିଚ ରାୟପୁର କି ହାଇଦ୍ରାବାଦରୁ ଆସୁଛି ଆମେ ଜାଣୁନା ମାନନୀୟ ମନ୍ତ୍ରୀ ୟଙ୍ଗ ଆଣ୍ଡ ଡାଇନାମିକ ଡ୍ରେସିଂ କରନ୍ତୁ ଯେଉଁ ରାସ୍ତା ଆମେ କହୁଛୁ ଆଜି ସେ ରାସ୍ତା କେଉଁ ଅବସ୍ଥାରେ ଅଛି ତା ଆମ ମାମୁଁ ଘର ହେଉଛି ଧାମନଗର ମନ୍ତ୍ରୀଙ୍କର ଦୟାକରି ତାକୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଦେଖିବେ କି କୌଣସି ରାସ୍ତା ତାଙ୍କ ମାମୁଁ ଯେତେବେଳେ ଥିଲେ ମନ୍ତ୍ରୀ ସେତେବେଳେ ଇଏ ରାସ୍ତା ସବୁ ସେ ପ୍ରାରମ୍ଭ କରିଥିଲେ ଆଜି ବିଲକୁଲ ମେଣ୍ଟେନାନ୍ସ ଜିରୋ ବାଚସ୍ପତି ମହୋଦୟ କଲେ ଟିକେ ମାଲପାଣି ମିଳିବ ବାଚସ୍ପତି ମହୋଦୟ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କ୍ୟାଟେଗୋରିକାଲି ଜାଣିବାକୁ ଚାହୁଁଛି ଇଏ ଫଳପୁର ଧାମନଗର ଫଳପୁର ରାସ୍ତା ଅତ୍ୟନ୍ତ ସମ୍ବେଦନଶୀଳ ରାସ୍ତା ଏବଂ ଧାମନଗର ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି ଧାମନଗରରେ ଗୋଟେ ସେନ୍ସିଟିଭ୍ ପେଚ୍ ସେଠି ଗୋଟେ ପୋଲିସ ଭେହିକିଲ୍ ବା ଆମ୍ବୁଲାନ୍ସଟେ ଯିବ ଏଥିପାଇଁ ତୁରନ୍ତ ବ୍ୟବସ୍ଥାର ଆବଶ୍ୟକତା ଅଛି କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ ତେଣୁ ମୁଁ ନିବେଦନ କରିବି ଏକୁ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀ ତଦାରଖ କରନ୍ତୁ ଏବଂ ଇଏ ବିଧାୟକ ପାଣ୍ଠି ଦେଇ ଯେଉଁ ଅଳ୍ପ ଅଳ୍ପ ପୋଟହୋଲ ଅଛି ତାକୁ ମରାମତି କରିବା ପାଇଁ ଯେମିତି ଆଜି ଆପଣଙ୍କର ଯେଉଁ ବିଧାୟକ ପାଣ୍ଠି ଦେଉଛନ୍ତି କଲେଜ ପାଇଁ ଏତିକି ସାର୍ କଲେଜ 8-10 କଲେଜ ସେ ସରିଲାଣି ପୁଣି ସେ କଲେଜକୁ ଆମେ ଡାକିକି ବାଧ୍ୟ ହେଇକି ଦେଉଛୁ ହାଇସ୍କୁଲକୁ ବାଧେଇଦେଲେ ଇଏ ସରକାରଙ୍କର ଘଡ଼ିକେ ଘୋଡ଼ା ଛୁଟୁଛି ଇଏ ଗୋଟେ ନିୟମ ତା ଆଉ ପୁଣି ଗୋଟେ ମିନିଷ୍ଟର ଆଇଲା ନିୟମ ସିଏ ସେକ୍ରେଟେରୀ ଗଲାକୁ ଆଉ ଗୋଟେ ନିୟମ ତାହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ କଥା କୁହନ୍ତୁ ଏବଂ ଯେଉଁ ଯୋଜନାଟା କରୁଛନ୍ତି ତାର ଗୋଟେ ସ୍ଥାୟୀ ପ୍ରତିକାର କଲା ଭଳିଆ ଅବସ୍ଥାକୁ ଆଣନ୍ତୁ ଏବଂ ବିଧାୟକ ପାଣ୍ଠିରୁ ଇଏ ରାସ୍ତା ମରାମତି କରିବା ପାଇଁ ଅନୁମତି ପ୍ରଦାନ କରିବେ କି ମାନ୍ୟବର ମନ୍ତ୍ରୀ ଅନରେବୁଲ ସ୍ପିକର ସାର୍ ସାର୍ ବରିଷ୍ଠ ବିଧାୟକ ବିଷ୍ଣୁ ଚରଣ ସେଠୀ ଯେ କହିଛନ୍ତି ସାର୍ ସେ ଫଳପୁର ଧାମନଗର ରୋଡ୍ ତାକୁ ରିପେୟାରିଂ ପାଇଁ ନେଇକି ସାର୍ କ'ଣ ସେଠି ସାର୍ ହେଇଛି ତାକୁ ସାର୍ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କୁ ଆଜି ସାର୍ ନିର୍ଦ୍ଦେଶ ଦେଉଛି ସାର୍ ତୁରନ୍ତ ତାକୁ ଦେଖିବେ ଯାଇକି ଆଉ ଯେଉଁ ସଜେସନ୍ ରଖିଛନ୍ତି ତାକୁ କିଭଳି ଭାବରେ ମୁଖ୍ୟ ଲକ୍ଷ୍ୟ ରହିଛି ରେଗୁଲାର ରିପେୟାର ମେଣ୍ଟେନାନ୍ସ କେମିତି ଆମେ କରିପାରୁଥିବା ୱିଦାଉଟ୍ ଏନି ହିଣ୍ଡ୍ରେନ୍ସ ସେ ମୁଖ୍ୟ ଲକ୍ଷ୍ୟଟି ରହିଛି ଫଣ୍ଡସଟା ଯେଉଁଥିରେ ବି ଯାଉ କେମିତି ଆମେ ରେଗୁଲାରଲି ରିପେୟାର ମେଣ୍ଟେନାନ୍ସ ରଖିପାରିବା ରୋଡ଼ ଟୁ ମେକ୍ ଇଟ୍ ଟ୍ରାଫିକେବୁଲ୍ ସେ ଉଦ୍ଦେଶ୍ୟ ନେଇକି ଡିପାର୍ଟମେଣ୍ଟ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଖୁବ୍ ଶୀଘ୍ର ଆପଣ ଦେଖିବେ ସମସ୍ତ ନିର୍ବାଚନ ମଣ୍ଡଳୀର ଆର୍ଡି ରୋଡ଼ ଯେତିକି ରହିଛି ଯେଉଁ ରିପେୟାର ମେଣ୍ଟେନାନ୍ସରେ କେଉଁଠି ନା କେଉଁଠି ଆମେ ଟିକେ ରହିଗଲା ବେଳକୁ ଡିଲେ ହେଇଗଲା ବେଳକୁ ସେଇଟା କମ୍ପାଉଣ୍ଡିଂ କରିଯାଉଛି ଆହୁରି ଅଧିକ ଡ୍ୟାମେଜ୍ କରିଯାଉଛି ପ୍ରତ୍ୟେକ ବର୍ଷ ସେଇଟା କମ୍ପାଉଣ୍ଡିଂ କରୁଛି ତ ନିଶ୍ଚିନ୍ତ ଭାବରେ ତାକୁ ପଦକ୍ଷେପ ନେଉଛୁ ଯେଉଁ ବର୍ଷ ଯେତେବେଳେ କାହିଁକିନା ରୋଡ୍ ଅଛି ନିଶ୍ଚିନ୍ତ ଡ୍ୟାମେଜ୍ ହେବ ଲୋଡ୍ ସେଥିରେ ଲୋକ ଟ୍ରାଫିକ୍ ରହୁଛି ନିଶ୍ଚୟ ଡ୍ୟାମେଜ୍ ହେବ ଇମିଡିଏଟ୍ଲି କେମିତି ବର୍ତ୍ତମାନ ରିପେୟାର କରିବା ସେ ତତ୍ପରତା ସହିତ ଡିପାର୍ଟମେଣ୍ଟକୁ ସେ ଦିଗରେ ବି ମଧ୍ୟ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ ହୋଇଛି ସବୁ ଜାଗାରେ ରୋଡ୍ ମେଣ୍ଟେନାନ୍ସ ରିପେୟାର କିଭଳି ଭାବରେ ତୁରନ୍ତ ତାକୁ କରାଯିବ ଧନ୍ୟବାଦ